ଶଳା କଣ ଏଡେ ଜୋର ପବନ ହେଲା ଶଳା ଆମ୍ବ ଗୋଟେ ବି ନାହିଁ। ହଁ କୁଆଡେ ଗଲା କିରେ? ଶଳା ଆରେ କୁସିଆ ତୁ ବଢିଆ ଆଉ ବ୍ରଜ କିରେ କଣ ବ୍ରଜ ହବ ଆମ୍ବ କଣ ଗୋଟଉଛୁ? କାହିଁ ବାଲଟାକୁ ମୁଁ ରଜ ମାରୁଛୁ? ହଁ ମୁଁ କଣ ଏକା ହେଇଛି ଗାଁ ଯାକ ଲୋକ ଆଇଛନ୍ତି ନା ଆଉ। ଗାଁ ଲୋକ କଣ ଗୋଟଉଛନ୍ତି? ଆରେ ଆମ୍ବ ତୁ ତାକୁ ହେଇ ଭାବ ନିଜା ଆରେ ଆମ୍ବ ତୁ ନିଜ ଗୋଟଉଛୁ। ତୋତେ ପାଇବନି ଚାଷ କଲେ ଆରେ ଆମ ଗଛରୁ ଆମ୍ବ ନେଉଛ କେତେ କଣ ଦଉନ? ଲାଳୁ ଆରେ ଆମ୍ବ ଦଉନୁ ଆରେ ଆମ୍ବ ଦିଟା ଦଉନୁ ମତେ। ଆରେ ମୋ ସ୍ତ୍ରୀ ବାଡେଇବ ଭାଇ।